ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଡଗରପଡ଼ା ପଞ୍ଚାୟତରେ ଗୋଟିଏ ରାତିରେ ଚାରୋଟି ମନ୍ଦିରରୁ କଳାକନା ବୁଲାଇ ଦେଇଛନ୍ତି ଲୁଟେରା, ଯାହାକି ସ୍ଥାନୀୟ ବଉଳାଶୁଣୀ ମନ୍ଦିର, ତାରିଣୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ମାଉସୀମା ମନ୍ଦିରରୁ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ତେବେ ମନ୍ଦିରରୁ ଗତ ବିଳମ୍ବିତ ରାତିରେ ଲୁଟେରାମାନେ ଠାକୁରଙ୍କ ପାଞ୍ଚଟି ରୂପା ମୁକୁଟ, ଦଶଟି ସୁନାକଲରା, ଗୋଟିଏ ମଙ୍ଗଳସୂତ୍ର, ଚାରୋଟି ରୂପାବଳା, ତିନୋଟି ବଂଶୀ, ରୂପା ଚିତା ଓ ଦୁଇଟି ଦାନବାକ୍ସକୁ ନେଇଯାଇଛନ୍ତି। ଏଥିସହ ସ୍ଥାନୀୟ ପ୍ରକାଶ ସାମଲ ଓ ଜୟରାମ ସିଂଙ୍କ ଦୁଇଟି ସାଇକେଲକୁ ମଧ୍ୟ ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ତେଣୁ ଖବର ପାଇ ଘଟଣାସ୍ଥଳରେ ଖଇରା ଥାନା ପୁଲିସ ପହଞ୍ଚି ଲୁଟ୍ ଘଟଣାର ତଦନ୍ତ କରୁଛନ୍ତି। ମନ୍ଦିର ପୂଜାରୀ ମନ୍ଦିରର ଜିନିଷ କାହା ଦାୟିତ୍ୱରେ ଅଛି? ମୋ ଦାୟିତ୍ୱରେ। ଆଚ୍ଛା, ଆପଣ କାହିଁକି କାଗଜ କରୁନାହାନ୍ତି? ମୁଁ ଗୋଟେ ଗାଡ଼ି ଚଢ଼ୁଛି, ଲାଇସେନ୍ସ ନାହିଁ, ଗାଡ଼ି କାଗଜପତ୍ର ନାହିଁ, ମୋତେ ଧରିଲା ପରେ କେତେ ଟଙ୍କା ଫାଇନ୍ ହେବ? ଆପଣଙ୍କୁ ମୁଁ ଯେଉଁ କଥା ବୁଝୁଛି, ଆପଣ ଶୁଣନ୍ତୁ, ମୋର କହିବା କଥା, ଯେତେବେଳେ ସାର୍ବଜନୀନ ଜିନିଷ ଯଦି ମାଉସୀ ଆସିକି କହିବ, ଆରେ ଆପଣ ମାନେ ଯେଉଁ ଜିନିଷ ଆଣିଲେ ଆପଣ ରଖିଛନ୍ତି ଜିନିଷ, ଏକ କାଳ କ'ଣ ଜିନିଷ ଆସିକି ମାଙ୍କ କତିରେ ଆଜି କିଏ ଲକେଟ୍ ଦେଲା, କାଲି ସୁନା ମଙ୍ଗଳସୂତ୍ର ଦେଲା, ସେଇଟା ମାଙ୍କ କତିରେ ପିନ୍ଧେଇ ଦିଆଯାଏ। ମୋର କ'ଣ ଲିଷ୍ଟ କେମିତି କରିବି? ମୁଁ ଲିଷ୍ଟ କରି ରଖିବି, ଏ ପ୍ରକାର ସେଟା ଘଟଣା ଥିଲା, ମୁଁ ଲିଷ୍ଟ କରି ରଖିବି, ଏଇଟା ହେଇଥିଲା, ମୁଁ ଲିଷ୍ଟ କରି ରଖିବି, ସେ ପ୍ରକାର ତ ମୋତେ ଥିଲା ନେଇକି ଯିବୁ କି ବିଷୟରେ ଲିଷ୍ଟ କରିକି।